ভক্তি শূন্য পূজা, চরিত্র শূন্য মনুষ্য, বিবেক শূন্য ব্যক্তি, এই সংসার পাই কলঙ্ক। মোর ভক্ত রাজা শতায়ু মোর আরাধনার পাইছে কন্যা রত্ন মল্লিকা সুন্দরী। এথর বক্ষরে রখিব অক্ষয় কীরতি। হ হ, এথর বক্ষরে রখিব অক্ষয় কীরতি। নাই ভোলানাথ নাই। ব্রহ্মদেব কৃতি তো সেইମାନେ ଅର୍ଜନ କରିଥାନ୍ତି ব্রহ্মদেব ଯେଉଁମାନଙ୍କର ଜନ୍ମ ମୃତ୍ୟୁ କପାଳ ଲେଖନ ଦ୍ୱାରା ସ୍ଥିର ହୋଇଥାଏ। ব্রহ্মদেব ଭୋଳାନାଥ, ତୁମେ ଅକର୍ମ କର୍ମଦାୟକ ହୋଇ ଦେଲ ରାଜା ସଦାୟକ ମଲ୍ଲିକା ସୁନ୍ଦରୀ। ଏହା ଯଦି ତାର କପାଳର ଲେଖା, ତାହେଲେ ତୁମ ଆଶୀର୍ବାଦ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ, ଆଇବ ଗର୍ଭର ସନ୍ତାନ। ଏହା ହେଉଛି ସେ କନ୍ୟା ପ୍ରତି ମୋର କପାଳର ଲେଖା। ବିପକ୍ଷ ହେ ବିରୁପକ୍ଷ ଭାଙ୍ଗି ଦେବି ତୁମ ଗର୍ବ। ଦେଖିବି କିପରି କିରତି ଦେଖିବ ତୁମ ଆଶୀର୍ବାଦ ଭାବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, କପାଳ ଲକ୍ଷ୍ୟ ରହିବ। କରଣ ହୋଇ ଦକ୍ଷ ଯଜ୍ଞ ଅପମାନ ଥିଲ ଭାଇ। ପୁତ୍ର ପ୍ରଜାପତି ଯଜ୍ଞରୁ ଧରିଲା ସେ କଥା କି ମନେ ନାହିଁ। ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁଲିଙ୍ଗ ଦେଖାଇ ଅଭଦ୍ର ଭୋଜନ। আই ব্রহ্মদেব, তোমার পুত্র দক্ষ প্রজাপতি যজ্ঞর মত নদেলা সম্মান। এথিপাই মন্ড কাটে নিক্ষেপিনি যজ্ঞর কুণ্ডরে। ছাগ শির ধরি রহিলা যৌগ যুগ পাই, কিন্তু মোর পত্নী সতী পাই শাশুকু দেখাইলি অন্ন। কিন্তু মো জানে নারীকু সম্মান দেবা। ব্রহ্মদেব তুমি নিশ্চয় হেবে তপতি, তুমি নিশ্চয় হেবে তপতি, নিকট কুণ্ডর নিজ কন্যা কুকল হরণ, নিজ হয়ে কন্যার বরণ। বলে যাও সংসার রীতি, তুমি নিজ तुम पाई के पौधा कुलाटा और तड़ा हुआ हम होई अच्छी तुम माती, मैं नित्ता है तो শাশুর তোর বলয় কাহে হিকনীতি, তুমি চাহে তপতি। নাই ভোলানাথ নাই। তোমার দাসপক্ষ ତୁମେ ପୁଣି ମଧ୍ୟ କହିବ ଅପକ୍ଷ ଦେବତା। ମୁଁ ତୁମକୁ କେବେ ନ କରି ବିକ୍ଷମ। ମୁଁ ତୁମକୁ ବସାଇ ଦେବି ଏ ସମାଜର ତଳ ପାହାଚରେ। ଉଦ୍ଧା ଅସ୍ତ୍ର ହେଇଯାଉ ଶକ୍ତିର ପରିଚୟ। শান্ত হো বেনি দেব।
তুমি কোন କରୁଛ? କେଶବ କେଶବ ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ? ଏଇ କେଶବ ନାହିଁ ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ। କେଶବ ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ। ଘୃଣା କେଶବ ନାହିଁ କଳହ ନକାର ବ୍ରହ୍ମା ଶଙ୍କର ধ্বংস হই জীবনী সে সারা সংসার কলহ নকারা তুমি কলহ নকারা
କହୁଛନ୍ତି ଏ ସଂସାରରେ ଶ୍ରେଷ୍ଠ ଭୋଳାନାଥ ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବେ ନାହିଁ। ସେଥିପାଇଁ ମୋ ସହିତ କଳି କରୁଛନ୍ତି କଳି। ହଁ ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ ସେ କଥା ତ ସମୟ ହିଁ କହିବ। କେଶବ କାରଣ ଯିଏ କରିଥାଏ ଗର୍ବ ଦମ୍ଭ ଅହଙ୍କାର କେଶବ ସେଦିନେ ବସିଥାଏ ସମାଜର ତଳ ପାହାଚରେ। କେଶବ ତୁମେ ଦୁହେବେ କଳହ ନ କରି ଯାଅ ତୁମେ ନିଜ ନିଜ ପୁର। ଦେଖୁଛନ୍ତି କେଶବ, ଭୋଳାନାଥ କହୁଛନ୍ତି କାଟିଦେବେ ମୋର ଲେଖନୀର ଲେଖା। ପୂର୍ବ ଜନ୍ମର କ୍ରୋଧ ଭୁକ୍ତ କର୍ମଫଳର ବୋଝ ଧରି କେଶବ ଏ ସଂସାରକୁ ଆସିଥାନ୍ତି ସର୍ବେ, କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ ଠିକ୍ ସେହିପରି ସିଏ ପାଇଥାଏ ଫଳ। କେଶବ ଭୋଳାନାଥ ରହିଲେ ଶୁଣେ ଥାନ୍ତି ଚତୁରାନନକୁ ରକ୍ତ ରଞ୍ଜିତ କରିଥାନ୍ତି ଏ ଧରଣୀ ବକ୍ଷକୁ। ଓହୋ ଏ ଧରଣୀ ବକ୍ଷକୁ ଆସୁଛି ବ୍ରହ୍ମଦେବ, କିନ୍ତୁ ମନେ ରଖ ଆଉ ଯଦି ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢାଇବା ପାଇଁ ଅଗ୍ରସର ହୁଅ, ସେହି ଦିନ ହେବ ତୁମର ଅନ୍ତିମ ଦିବସ। ଦାୟକ ଭୋଳାନାଥ ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ? ମୁଁ ମଧ୍ୟ କରୁଛି ଅଟଳ ପ୍ରତିଜ୍ଞା, ଯେ ମୋର ଲେଖନୀର ଲେଖାକୁ କାଟିବା ପାଇଁ ଚେଷ୍ଟା କରିବ ମୁଁ ତାକୁ କେବେ ନ କରିବି କ୍ଷମା। ଅଭିଶାପ ଜାଣିଦେବି ଏ ବିଶ୍ୱ ଚରାଚର, ଅଭିଶାପ ଜାଣିଦେବି ସୂର୍ଯ୍ୟ ଚନ୍ଦ୍ର ଗଗନ ପବନ। କାରଣ ମୁଁ ହେଉଛି ସୃଷ୍ଟିର ନିୟନ୍ତା, ସୃଷ୍ଟିକର୍ତ୍ତା ବ୍ରହ୍ମା। ହଁ ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜା ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବିହରେ ପଡ଼ିଲେ ଯିବେଟି ବାହୁଳ ନିଜ ଅଜଣାର ପଥେ। ଅପେକ୍ଷା କର ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୁଁ ହିଁ ଦିନେ ସମାଧାନ କରିବି। ହଁ ମୁଁ ହିଁ ଦିନେ ସମାଧାନ କରିବି।